ଅଗଡ଼ି ସୁପ୍ ପିଉଛନ୍ତି ମହିଳା, ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଭିଡିଓ। ଭିଡିଓକୁ ଦେଖିବା ପରେ ପୋଲିସ ନେଲା କଠୋର କାର୍ଯ୍ୟାନୁଷ୍ଠାନ। ବିଶ୍ୱରେ କରୋନା ମହାମାରୀର ଭୟ ସମ୍ପୂର୍ଣ୍ଣ ରୂପେ ଯାଇ ନାହିଁ, କିନ୍ତୁ ଏହା ସତ୍ତ୍ୱେ ବି ଲୋକେ ପୁଣି ଥରେ ଅଜବ ହରକତ କରିବାକୁ ଲାଗିଛନ୍ତି। ଏହାରି ଭିତରେ ଜଣେ ମହିଳା ଏମିତି କିଛି କାମ କରିଥିଲେ ଯାହାକୁ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସେହି ଘଟଣାକୁ ନେଇ ବର୍ତ୍ତମାନ ସେହି ମହିଳାଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ମହିଳା ଜଣଙ୍କ ବାଦୁଡ଼ିର ସୁପ୍ ପିଉଥିବାର ଏକ ଭିଡିଓ କରିଥିଲେ ଏବଂ ତାହାକୁ ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କରିଥିଲେ, ଯାହା କିଛି ସମୟ ଭିତରେ ଭାଇରାଲ ହୋଇଥିଲା। କିନ୍ତୁ ସେହି ଭାଇରାଲ ଭିଡିଓ ପୋଲିସ ପାଖରେ ପହଞ୍ଚିଥିଲା, ତାକୁ ନେଇ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା। ତୁରନ୍ତ ପୋଲିସ ମହିଳାଙ୍କୁ ଗିରଫ ମଧ୍ୟ କରିଥିଲେ। ଏକ ରିପୋର୍ଟ ମୁତାବକ ଏହି ଭିଡିଓ ଥାଇଲାଣ୍ଡର ଏକ ସହରର। ଏଠାକାର ଜଣେ ମହିଳା ଶିକ୍ଷୟିତ୍ରୀ 9 ନଭେମ୍ବରରେ ବାଦୁଡ଼ି ସୁପ୍ ପିଉଥିବାର ନିଜର ଏକ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏଥିରେ ସେ ଅନ୍ୟ ଲୋକଙ୍କୁ ମଧ୍ୟ ଏମିତି କରିବା ପାଇଁ ପ୍ରୋତ୍ସାହିତ କରୁଥିଲେ। ଏହି ବିବାଦୀୟ ଭିଡିଓକୁ ସେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ୍ କରିଥିଲେ। ସେଥିରେ ସେ ସୁପ୍ରୁ ବାଦୁଡ଼ି ବାହାର କରି ଖାଉଥିବାର ଦେଖିବାକୁ ମିଳିଛି। ଏହି ଭିଡିଓ କିଛି ସମୟରେ ବହୁତ ମାତ୍ରାରେ ଭାଇରାଲ ହେବାକୁ ଲାଗିଥିଲା, ଯାହାକୁ ଦେଖି ସୋସିଆଲ ମିଡିଆ ୟୁଜର୍ସ ରାଗି ଯାଇଥିଲେ। ଏହା ସହ ଅନେକ ୟୁଜର୍ସ ରାଗି ଯାଇ ଭିନ୍ନ ଭିନ୍ନ ପ୍ରକାର ମତ ମଧ୍ୟ ଦେଇଛନ୍ତି। ପୋଲିସ ଏହି ମହିଳାଙ୍କୁ ଗିରଫ କରିବା ପରେ 5 ବର୍ଷ ଜେଲ୍ କିମ୍ବା 11 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ଗିରଫ ହେବା ପରେ ମହିଳାଙ୍କ ଆଉ ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ସେ ସମସ୍ତଙ୍କୁ କ୍ଷମା ମାଗିଛନ୍ତି। ମହିଳା ଏହା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କି ସେ ଆଉ କେବେ ବାଦୁଡ଼ି ଖାଇବେ ନାହିଁ। ସେପଟେ ବିଶେଷଜ୍ଞମାନେ କହିଛନ୍ତି କି ବାଦୁଡ଼ି ମାଂସରେ ସଂକ୍ରମଣର ଆଶଙ୍କା ରନ୍ଧାଯିବା ପରେ ବି ରହିଥାଏ, କାରଣ ବ୍ୟାପିବାରେ ଏହାର ଭୂମିକାକୁ ମଧ୍ୟ ଅସ୍ୱୀକାର କରିହେବ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଡ୍ଡା, ଓଡ଼ିଶା।